ଆସୁଛି ନିର୍ବାଚନ ପର୍ବ। ଟିକେଟ୍ ପାଇଲା ପରେ ଜଲେନ ବାର୍ଦା ରାଇରମପୁର ବିଧାନସଭା ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଭାବରେ ଟିକେଟ୍ ପାଇଲା ପରେ ଆଜି ଲୋକାଭିମୁଖୀ ହୋଇଛନ୍ତି ଏବଂ ଲୋକଙ୍କ ପାଖରେ ମଧ୍ୟ ଉତ୍ସୁକତା ଦେଖିବା ପାଇଁ ମିଳିଛି। ତେବେ ସିଧାସଳଖ ଜଲେନ ବାର୍ଦା ଭାଇ ଆମ ପାଖରେ ଉପସ୍ଥିତ ଅଛନ୍ତି, ତାଙ୍କ ପାଖରୁ ଆମେ ପଚାରି ବା ପ୍ରତିକ୍ରିୟା ନେବା ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି। ଜଲେନ ଭାଇ, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ। ଭାଇ ନମସ୍କାର, ଧନ୍ୟବାଦ ଭାଇ। ଆଜି ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଏ ସମ୍ପ୍ରଦାୟ ଓରାମ ସମ୍ପ୍ରଦାୟର ଲୋକମାନେ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଏବଂ ଝାଡ଼ଖଣ୍ଡର ସବୁ ଲୋକମାନେ ଆସିଛନ୍ତି ଏହି ସମାଜ ସହିତ। ଆଗରୁ ମଧ୍ୟ ମୁଁ ତାଙ୍କ ସାଙ୍ଗରେ ଥିଲି, ଆଜି ତାଙ୍କ ସାଙ୍ଗରେ ମୁଁ ଅଛି ଏବଂ ଆଗାମୀ ଦିନରେ ମଧ୍ୟ ମୁଁ ତାଙ୍କର ଦୁଃଖ ସୁଖ ସାଥି ହୋଇକି ରହିବି। କ'ଣ କହିବେ ଆପଣ ଆଜି ଆସିଛନ୍ତି, ଲୋକମାନେ ଆପଣଙ୍କୁ ଦେଖି ବହୁତ ଉତ୍ସୁକତା ସହିତ? ମୁଁ ଆଗରୁ ବି ଆସୁଥିଲି, ତାଙ୍କ ସମାଜର ପରମ୍ପରା ଏବଂ ତାଙ୍କ ଗାଁର ଦୁଃଖ ସୁଖ ସହିତ ମୁଁ ଆଜି ବି ଆସିଛି। ନ ଡାକିଲେ ବି ମୁଁ ଆସିଥାନ୍ତି ଆଉ ଡାକିଲେ ବି ମୁଁ ପହଞ୍ଚିଥାନ୍ତି, ଏଇଟା ମୋର ପ୍ରକୃତି। ତାହେଲେ ନିଶ୍ଚୟ ଆପଣ ସଫଳ ହେବେ ବୋଲି ଆଶା ରଖିଛନ୍ତି? ନିଶ୍ଚିତ ଭାବରେ ଏମ ମାଆମାନଙ୍କର ଆଶୀର୍ବାଦ ଥାଉ, ସମାଜର ଆଶୀର୍ବାଦ ମୋ ଉପରେ ରହୁ, ଏତିକି ମୁଁ କାମନା କରିବି ତାଙ୍କ ପାଖରେ। ସଫଳ ହେବା ପରେ କ'ଣ ଲୋକଙ୍କର ପ୍ରାଧାନ୍ୟତା କ'ଣ ରହିବ? ସଫଳ ହେଲା ପରେ ମୁଁ ଉରାମ ସମାଜର ତାଙ୍କର ଯେଉଁ ହକ ଆର ଅଧିକାର ରହିଛି, ଯେଉଁ ବିଭାଗର ହଉ, SDC ହଉ କି ଗଭର୍ଣ୍ଣମେଣ୍ଟ ତରଫରୁ ହଉ, ମୁଁ ଉରାମ ସମାଜକୁ ନିଶ୍ଚିତ ଭାବରେ ମୁଁ ପ୍ରାଧାନ୍ୟ ଦେବି। ନିଶ୍ଚିତ ପକ୍ଷରେ ଆପଣ ଦେଖିପାରୁଥିଲେ ଆଜି ଜଲେନ ବାର୍ଦା ଓରାମ ସମାଜର ଯେଉଁ ସାହାରୁଲ ଖାଦି ପୂଜା ମହୋତ୍ସବ ଅଛି ସେଠାରେ ଉପସ୍ଥିତ ଅଛନ୍ତି ଏବଂ ହଜାର ହଜାର ଦର୍ଶକ ବା ଲୋକମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ତାଙ୍କୁ ଗ୍ରହଣ କରିଛନ୍ତି ଏବଂ ଲୋକଙ୍କ ମନରେ ଉତ୍ସୁକତା ପରିଲକ୍ଷିତ ହୋଇଛି। ତେବେ ଯେଭଳି ଭାବରେ ଜଲେନ ବାର୍ଦା ଭାଇ ଆଜି ଲୋକଙ୍କ ପାଖରେ ଆସିଛନ୍ତି ଏବଂ ବିଶ୍ୱାସ ଭାଜନ ହୋଇପାରିଛନ୍ତି, ଆଗାମୀ ଦିନରେ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ତରଫରୁ ନିଶ୍ଚୟ ସଫଳତା ଲାଭ କରିବେ ବୋଲି ଆଶା ପୋଷଣ କରାଯାଉଛି। ମୟୂରଭଞ୍ଜ ରାଇରଙ୍ଗପୁରରୁ ପ୍ରଦୀପ କୁମାର ମହନ୍ତ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।